ଆସସାଲାମ ଆଲାଇକୁମ, ନମସ୍କାର। ମୁଁ ବାଦଶାହ ବାବୁ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ସବୁ ଜାଗାରେ କିଏ ଆପଣଙ୍କ ସାଙ୍ଗରେ ରହନ୍ତି ତାଙ୍କୁ ବନ୍ଧୁ ବୋଲି କହନ୍ତି। ଆଜି 19 ବର୍ଷ ଧରି ଆପଣଙ୍କ ସାଙ୍ଗେ ଯିଏ ଅଛନ୍ତି ଆଉ ମୋ ସାଙ୍ଗେ ଯିଏ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସବୁଆଡ଼େ ଗୋଟିଏ ହୁଙ୍କା, ଆମର ଦରକାର ପୁଣି ଥରେ ନବୀନ ସରକାର। ନବୀନଙ୍କ ମାରାଥନ ପ୍ରଚାର ବିରୋଧୀଙ୍କ ନିଦ ହଜାଇ ଦେଇଛନ୍ତି। ଏ ବୟସରେ ବି ରୋଡ୍ ଶୋ କରି ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ମାହାଙ୍ଗା ଜୟରାମପୁର ପଞ୍ଚାୟତ ପ୍ରଗତି ପାଇଁ ବିଧାୟକ ପ୍ରାର୍ଥୀ ପ୍ରତାପ ଜେନାଙ୍କୁ ଏବଂ କେନ୍ଦ୍ରାପଡ଼ା ସଭାପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଜୁ ଜ୍ୟୋତି ସଙ୍ଗେ ଏବିବା ପାନି ମକୁଡ଼ିଆ ଘର ମିଳିଗଲାନି ସୁନ୍ଦର ହେସି ଏବର ସର୍ତ୍ତେ ଗାଁ ନବୀନ କଲାନି ଚିନ୍ତା।